ଆମେ ଜାଣିଛେ ଯେ ଲକ୍ଷ ଲକ୍ଷ ସଂଖ୍ୟକ ଧୂମକେତୁ ସୂର୍ଯ୍ୟ ଚାରିପଟେ ବୁଲୁଛନ୍ତି। ଏମାନେ ଅତ୍ୟଧିକ ଉପବୃତ୍ତାକାର ପଥରେ ବୁଲୁଛନ୍ତି ଏବଂ ଏହି କକ୍ଷପଥ ଗୁଡ଼ିକ ବୃହସ୍ପତି ଗ୍ରହରୁ ଆରମ୍ଭ ହୋଇ ପ୍ଲୁଟୋ ଠାରୁ କେତେ କୋଟି କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି। ଧୂମକେତୁ ଗୁଡ଼ିକ କିଛି କିଲୋମିଟର ବ୍ୟାସ, ଖୁବ୍ ଛୋଟ ଛୋଟ ଆକାରର କଠିନ ପଥର ଖଣ୍ଡ ଏବଂ ଖୁବ୍ ଥଣ୍ଡା ଅବସ୍ଥାରେ ଥାନ୍ତି। ସୂର୍ଯ୍ୟର ନିକଟକୁ ଆସିଲେ ସୂର୍ଯ୍ୟର ଉତ୍ତାପରେ ଏହା ତରଳିଯାଏ ଏବଂ ଗୋଟିଏ ବାଷ୍ପ ଓ ଧୂଳିର ବିରାଟ ଲାଞ୍ଜ ସୃଷ୍ଟି ହୋଇଥାଏ। ଫଳରେ ଆମେ ପୃଥିବୀରୁ ତାହାକୁ ଦେଖିବାକୁ ସହଜ ହୁଏ। ଅନେକ ଛୋଟ ଧୂମକେତୁ ରହିଛନ୍ତି ଯାହା ସୂର୍ଯ୍ୟର ନିକଟକୁ ଆସିଲେ ଭାଙ୍ଗି ଯାଇ ଖଣ୍ଡ ଖଣ୍ଡ ହୋଇଯିବାର ଦୃଷ୍ଟାନ୍ତ ମଧ୍ୟ ରହିଛି। ଗତ ମାର୍ଚ୍ଚ ମାସ 27 ତାରିଖରେ ନିଓ ୱାଇଜ୍ ନାମକ ଏକ ଦୂରବୀକ୍ଷଣ C220F3 ନାମକ ଧୂମକେତୁକୁ ଆବିଷ୍କାର କରିଛି। ସେତେବେଳେ ତାହା ପ୍ରାୟ 31 କୋଟି କିଲୋମିଟର ଦୂରରେ ଥିଲା ଏବଂ ଏହା କେବଳ ବଡ଼ ବଡ଼ ଦୂରବୀକ୍ଷଣ ଯନ୍ତ୍ରକୁ ଦେଖାଯାଉଥିଲା। କିନ୍ତୁ ଏହା ବର୍ତ୍ତମାନ ଆମକୁ ସାଧାରଣ ଦୂରବୀକ୍ଷଣ ଯନ୍ତ୍ର ଏବଂ ବାଇନାକୁଲର ଦେଖାଗଲାଣି। ଚଳିତ ବର୍ଷ ପ୍ରାରମ୍ଭରେ ଆସିଥିବା ଅନ୍ୟ ଦୁଇଟି ବଡ଼ ଧୂମକେତୁ ଆଟ୍ଲାସ୍ ଓ ସ୍କାନ୍ ଖାଲି ଆଖିରେ ଦେଖା ନଯିବା ଆଗ୍ରହୀ ଜ୍ୟୋତିର୍ବିଜ୍ଞାନୀମାନଙ୍କୁ ସେତେବେଳେ ହତାଶ କରିଦେଇଥିଲା। କିନ୍ତୁ ଯେହେତୁ ଏଇଟା ବର୍ତ୍ତମାନ ଖାଲି ଆଖିରେ ଦେଖିବା ଆରମ୍ଭ କଲାଣି, ବିଶ୍ୱବ୍ୟାପୀ ବୈଜ୍ଞାନିକମାନେ ବହୁତ ଉତ୍ସାହିତ ହୋଇପଡ଼ିଛନ୍ତି। ଜୁଲାଇ ମାସ 10 ତାରିଖ ସନ୍ଧ୍ୟା ସମୟରେ ଉତ୍ତର ପଶ୍ଚିମ ଦିଗ୍ବଳୟର ପ୍ରାୟ 20 ଡିଗ୍ରୀ ଉପରେ ଏହା ଦେଖାଯିବ ଓ ଧୀରେ ଧୀରେ ଉପରକୁ ଉଠି ମାସ ଶେଷ ବେଳକୁ ଏହା ପ୍ରାୟ 40 ଡିଗ୍ରୀ ଉପରେ ଦେଖାଯିବ। କିନ୍ତୁ ଯେହେତୁ ଏହା ସୂର୍ଯ୍ୟଠାରୁ ଧୀରେ ଧୀରେ ଦୂରକୁ ଚାଲି ଯାଉଛି, 10 ତାରିଖ ପରେ ଏହାର ଉଜ୍ଜ୍ୱଳତା କମିବାରେ ଲାଗିବ ଏବଂ 30 ତାରିଖ ପରେ ଏହାକୁ ଖାଲି ଆଖିରେ ଦେଖିବା ଆଉ ସମ୍ଭବ ହେବ ନାହିଁ। ଜୁଲାଇ 22 ତାରିଖରେ ଏହା ସବୁଠାରୁ ପୃଥିବୀର ନିକଟବର୍ତ୍ତୀ ହେବ, ଯେତେବେଳେ କି ତାହା ଆମଠାରୁ ପ୍ରାୟ 10 କୋଟି କିଲୋମିଟର ଦୂରରେ ରହିବ। ସାଧାରଣ ଦୂରବୀକ୍ଷଣ ଓ ବାଇନାକୁଲରରେ ଏହା ନିଶ୍ଚୟ ଦେଖାଯିବ। ଦୀର୍ଘ 23 ବର୍ଷ ପରେ ଏମିତି ଗୋଟେ ଧୂମକେତୁ ଖାଲି ଆଖିରେ ଦେଖିବାର ସୁଯୋଗ ଆସୁଛି ଏବଂ ବିଶେଷ କରି ଯେଉଁ ଛାତ୍ରଛାତ୍ରୀମାନେ ଗ୍ରାମାଞ୍ଚଳରେ ରହୁଛନ୍ତି, ସହରାଞ୍ଚଳର ଆଲୋକ ପ୍ରଦୂଷଣ ସେଠାରେ ନାହିଁ, ସେମାନେ ଏହି ବିରଳ ସୁଯୋଗକୁ ହାତଛଡ଼ା ନ କରିବା ପାଇଁକା ସମସ୍ତଙ୍କୁ ଅନୁରୋଧ କରାଯାଉଛି।